ଆମର ଆସନ୍ତାକାଲି ଆମର ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି ଭୁବନେଶ୍ୱରରେ, ଏଠି ଜନତା ମଇଦାନରେ ରହିଛି ଏବଂ ଗାଡ଼କଣ ଗାଁରେ ମଧ୍ୟ ରହିଛି। ସେଥିପାଇଁ ଆମେ ବ୍ଲୁ ବୁକ୍ ଅନୁସାରେ ସମସ୍ତ ପ୍ରସ୍ତୁତି ଆମର ସରିଛି। ଆଜି ରିହର୍ସାଲ୍ ମଧ୍ୟ ହେଉଛି ଆଉ ଟୋଟାଲ୍ ଆମର ସିନିୟର ଅଫିସର୍ସ ମଧ୍ୟ ନିୟୋଜିତ ହୋଇଛନ୍ତି, ପୋଲିସ ଫୋର୍ସ ମଧ୍ୟ ନିୟୋଜିତ କରାଯାଇଛି, ସିଭିଲ୍ କ୍ଲଥ୍ରେ ମଧ୍ୟ ବିଭିନ୍ନ ଜାଗାରେ ରହିଛନ୍ତି। ରୁଟ୍ ଲାଇନିଂ ବ୍ୟାରିକେଡିଂ ସବୁ ଶେଷ ହୋଇଛି। ଡଗ୍ ସ୍କ୍ୱାଡ୍ ଏବଂ ଆମର ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ୍ ସେମାନେ ମଧ୍ୟ ଆଣ୍ଟି ସାବୋଟାଜ୍ ଚେକ୍ ଟାଇମ୍ ଟୁ ଟାଇମ୍ ଏଗେନ୍ ଆଣ୍ଡ ଏଗେନ୍ କରୁଛନ୍ତି। ହୋଟେଲ୍ ଲଜିଂ ଚେକିଂ ମଧ୍ୟ ଚାଲିଛି ଆଉ ନାଇଟ୍ ଚେକିଂ ମଧ୍ୟ ବଳବତ୍ତର ରହିଛି। ତା ବାଦ ମୁଖ୍ୟ ରହୁଛି ଯେ ଆମର ଯେଉଁ ଟ୍ରାଫିକ୍ କଟକଣା ରହିବ, ଜୟଦେବ ବିହାର ଛକ ଠାରୁ ନାଲକୋ ଛକ ପର୍ଯ୍ୟନ୍ତ ସକାଳ 7:30ରୁ 3 ପର୍ଯ୍ୟନ୍ତ କୌଣସି ଗାଡ଼ିକୁ ଆଲାଉ କରାଯିବନି। କେବଳ ଯେଉଁଟା ମିଟିଂ ସ୍ଥଳକୁ ଯେଉଁମାନଙ୍କୁ ପାସ୍ ଦିଆଯାଇଛି ସେମାନେ କେବଳ ଆଲାଉଡ୍ ହେବେ। ତେଣୁ ସେହି ସମୟରେ ଯଦି କୌଣସି ଲୋକ ପଟିଆ ସାଇଡ଼୍ରୁ ଭୁବନେଶ୍ୱରକୁ ଯିବାକୁ ଚାହୁଁଛନ୍ତି, ସେମାନେ ଆମର ଡମଣା ଛକରୁ କେଳୁଚରଣ ପାର୍କ ହେଇ ସୈନିକ ସ୍କୁଲ୍ ହେଇ ଆଚାର୍ଯ୍ୟ ବିହାର ଦେଇକି ଯିବେ, ନଚେତ୍ ପଥରଗାଡ଼ିଆ ଦେଇ ଶିଖରଚଣ୍ଡୀ ପଥରଗାଡ଼ିଆ ଫାୟାର୍ ଷ୍ଟେସନ୍ ହେଇକି ଭୁବନେଶ୍ୱର ପଟକୁ ଆସିବେ। ଆଉ ଯେଉଁମାନେ କଟକରୁ ଆସୁଛନ୍ତି ସେମାନେ ହାଇୱେ ଦେଇକି ଆସିବାକୁ ଅନୁରୋଧ କରିବୁ, ପଟିଆ ରାସ୍ତା ଆଭଏଡ଼୍ କଲେ ସେମାନଙ୍କ ପାଇଁ ସୁବିଧା ହେବ। ସକାଳ 7:30ରୁ ଆରମ୍ଭ କରିକି ଅପରାହ୍ନ 3 ପର୍ଯ୍ୟନ୍ତ ଜୟଦେବ ବିହାର ଠାରୁ ନାଲକୋ ଛକ ପର୍ଯ୍ୟନ୍ତ ଟ୍ରାଫିକ୍ ବୋଥ୍ ୱେ ବନ୍ଦ ରହିବ। ଏଇଟା କେବଳ ଭେନ୍ୟୁ ପାଇଁ, ଯେଉଁ ଫଙ୍କସନ୍ ପାଇଁ ଯେଉଁମାନେ ଆସିବେ ସେମାନଙ୍କ ଗାଡ଼ି ତାଙ୍କୁ ଆମେ ପାସ୍ ଦେଇଛୁ, କେବଳ ସେହିମାନଙ୍କୁ ଆଲାଉ କରାଯିବ। ସେଥିପାଇଁ ଆମେ ଡବଲ୍ ବ୍ୟାରିକେଡିଂ ସିଷ୍ଟମ୍ କରିଛୁ, ସଫିସିଏଣ୍ଟ ପୋଲିସ ଫୋର୍ସ ମଧ୍ୟ ଡିପ୍ଲୟ କରିଛୁ, ତେଣୁ ସାଇଡ଼୍ରେ ମଧ୍ୟ ଲୋକ ରହିବେ, ତେଣୁ ତା ପାଇଁ ଆମେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ମଧ୍ୟ କରିଛୁ। ରୋଡ୍ ଶୋର କୌଣସି କାର୍ଯ୍ୟକ୍ରମ ନାହିଁ, କିନ୍ତୁ ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆମେ ଆଶା କରୁଛୁ ରୋଡ୍ ସାଇଡ଼୍ରେ ଅନେକ ଲୋକ ଆସିବେ ଦେଖିବା ପାଇଁ, କାରଣ ଅଲରେଡ଼ି ଛୁଟି ମଧ୍ୟ ଘୋଷଣା ହୋଇଛି। ତେଣୁ ଆମେ ଆଶା କରୁଛୁ ରାସ୍ତା କଡ଼ରେ ଅଧିକ ଭିଡ଼ ରହିପାରେ, ସେଥିପାଇଁ ଆମେ ଆମର ଯେଉଁ ଆରେଞ୍ଜମେଣ୍ଟ ସେହି ଅନୁସାରେ କରିଛୁ। ନିଶ୍ଚିତ ଭାବରେ ଗାଡ଼କଣରେ ମଧ୍ୟ ପ୍ରୋଗ୍ରାମ୍ ରହିଛି, ତା ଭିତରେ ଛୋଟ ଗାଁ ତେଣୁ ତା ଚାରିପଟେ ଆମେ ସୁରକ୍ଷା ବ୍ୟବସ୍ଥାକୁ ବହୁତ କଡ଼ାକଡ଼ି କରିଛୁ। ସେଠି ଯେତେ ଲୋକ ରହିଛନ୍ତି ସମସ୍ତଙ୍କର ଆମେ ଏନୁମିନେସନ୍ କରିଛୁ, ତାଙ୍କୁ ପାସ୍ ଦେଉଛୁ, ଯଦ୍ୱାରା କି ସେଠି ଯେମିତି କୌଣସି ପ୍ରକାର ଅଘଟଣ ନ ହୁଏ। ଆଜି ପୁରା ଆକ୍ଚୁଆଲ୍ ଟାଇମ୍ରେ ଏବଂ ଆକ୍ଚୁଆଲ୍ ରିହର୍ସାଲ୍ ହେଇଛି ଏୟାରପୋର୍ଟରୁ ନେଇ ଗାଡ଼କଣ ଗାଁ ଯାଏଁ, ଏବଂ ସେଠୁ ବର୍ତ୍ତମାନ ଆମେ ଜନତା ମଇଦାନ ଆସିଛୁ, ଜନତା ମଇଦାନରୁ ପୁଣି ଏୟାରପୋର୍ଟ ପର୍ଯ୍ୟନ୍ତ କରାଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।